ଆଜ୍ଞା, ମୁଁ ଗୋଟେ ଭାବିଥିଲି କି ଗୋଟେ ଚେର ଗୋଟେ ଦାମୀ ଗାଡ଼ିଟେ କିଣିବି, ଆଉ ସମସ୍ତେ ପୁରା ଦାମୀ ଦାମୀ ଗାଡ଼ିରେ ଆସୁଛନ୍ତି, ମୁଁ ବି ଟିକେ ଦାମୀ ଗାଡ଼ିରେ ଚଢ଼ିକି ବୁଲିବି। ପୁଣି ଭାବିଲି କି ନାଇଁ ବା, ଆଉ ଗାଡ଼ି ଗାଡ଼ି କିଣିନି, ପର ଗାଡ଼ିରେ ପଛେ ପଇସା ଦେଇକି ଯିବେ, ଯେଉଁ ଆଜିକାଲି ସବୁ ଟ୍ରାଭେଲ୍ ଫ୍ରେଭେଲ୍ରେ ସବୁ ଯେଉଁ ପଇସା ନେଇକି ଯାଉଛନ୍ତି, ମୁଁ ସେଇଠି ପଳେଇବି। ଆପଣ ଭାବିବେ କି କିଏ ଅଣିଲା ନିଜେ ଗୋଟେ ଗାଡ଼ିଟା, ଆଜିକାଲି ତ ଇନଷ୍ଟଲମେଣ୍ଟରେ ମିଳିଲାଣି, କିଣିଦେବି ଯେ ତାର ରିସ୍କ କିଏ ନେବ, ନିଜେ ନିଜେ ନେଇପାରିବିନି ବା। ଏଡ଼େ ବଡ଼ ବଡ଼ ଲୋକ ନିଜ ଗାଡ଼ିର ରିକ୍ସ ନେଇପାରୁନାହାନ୍ତି, ମୁଁ ଗୋଟେ ଯେଉଁଠୁ ଆରମ୍ଭ ସେଇଠି ଶେଷ, ମୋର ଗୋଟେ ଗାଡ଼ିର ରିକ୍ସ କୁଆଡ଼େ ମୁଁ ନିଜେ ନେଇଯିବି, ମୁଁ କ'ଣ ଏମିତି କାଢ଼ୁଆ ନା କ'ଣ? ନାଇଁ ବା, ଆପଣ ବି କହିବେ ଏ ଦୃଶ୍ୟ ଦେଖିସାରିଲା ପରେ, ଭାଇ ଆମ ଗାଡ଼ି ସୁରକ୍ଷିତ ତ, ଗାଡ଼ି ଖରାପ ହେଇଛି ବୋଲି ଭାବୁଛନ୍ତି? ହଉ ଠିକ୍ ଅଛି, ଆପଣ ଭାବନାକୁ କ'ଣ ମୁଁ ବଦଳେଇ ପାରିବି? ଆଗକୁ ଆସୁନାହାନ୍ତି, ୟା ପରେ ଯଦି ଆପଣଙ୍କ ଭାବନା ବଦଳିଯିବ। ଆପଣ ଏବେ ଭାବିବେ କି ମାତ୍ର ଚାନ୍ଦିନୀ ଆମ ସହିତ କେଲି କାଢ଼ୁଛି, ମାଡ଼ ଖାଇବ ଚାନ୍ଦିନୀ, ଆମକୁ ଆଣି ଗ୍ୟାରେଜରେ ପୁରେଇ ଦେଇକି ଏଠି କହୁଛି କି ମୋ ଗାଡ଼ି ନେବିନି, ରିକ୍ସ କାହାର, ହେ ଭଗବାନ, ନାଇଁ କୃପା କରନ୍ତୁ ଟିକେ ମୋ ଉପରେ। ମାତ୍ର ମୁଁ ଆପଣଙ୍କୁ ଗ୍ୟାରେଜରେ ପୁରେଇନି, ମୁଁ କେଉଁଠି ପୁରେଇଛି ଦେଖନ୍ତୁ। କ'ଣ ବା, ଗାଡ଼ିର ଚକା ନାହିଁ, ମୋ ଆଖିକି ଦେଖାଉନି, ମୋର ଚଷମାଟା ରୁହ। ଭାଇଓ ସତରେ ଚକା ନାହିଁ, ହେ ପ୍ରଭୁ, ଆଜ୍ଞା, ଆରେ ମୋର ଗୋଡ଼ ନଥିଲେ କ'ଣ ମୁଡ଼ୁ ମୁଡ଼ୁ ଯିବି ନା କ'ଣ, ମୁଁ ଚଢ଼େଇ ନା କ'ଣ? ହଁ ଭାଇ, ମୁଁ ଯେମିତି ଚଢ଼େଇ ନୁହଁ ସେ ଗାଡ଼ି କ'ଣ ଚଢ଼େଇ ନା କ'ଣ? ଯଦି ଆର ଚକା ନଥିଲା ଭିତରୁ କେମିତି ହେଲା? ଆରେ ଗୋଟେ ଗାଡ଼ିର ଚକା ପମ୍ପଚର ହେଇଯିବ ନା କ'ଣ, ପୁରା ଗାଡ଼ିର ଚକା ପମ୍ପଚର ହେଇଯିବ, ହେଲେ ପମ୍ପଚର କ'ଣ, ଟୋଟାଲ ନେଇକି କିଏ ପଳେଇଛନ୍ତି ପୁରା? ନାଇଁ ବା, କିଏ ନେଇଥିବ? ହଁ ଏମାନେ କ'ଣ ଏଣେ ତେଣେ ନକ ନା କ'ଣ, ଏମାନେ କେଣେ ଜାଣିଛନ୍ତି? ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଜନା କରୁଛି ଜଙ୍ଗଲ ପ୍ରାଣୀ ବନ୍ୟଜନ୍ତୁମାନଙ୍କ ପାଇଁ, ଯଦି ତାହାରି ଅଫିସ କ୍ୟାମ୍ପସ୍ ଭିତରୁ ଯଦି ଗାଡ଼ିରୁ ଚକ ଖୋଲିକି ଲୋକ ନେଇଯିବେ, ଚୋରି ହେଇଯିବ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସିଏ ନିଜ ଅଫିସ କି ନିଜ କ୍ୟାମ୍ପସ୍କୁ ଯିଏ ସୁରକ୍ଷା ଦେଇପାରୁନି, ସିଏ କ'ଣ ଜଙ୍ଗଲ ଆଉ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବେ? ସେଇଟା ବହୁତ ଚିନ୍ତାର ବିଷୟ। ଆଜ୍ଞା, ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ। ଗୋଟେ ପିକକ୍ ଭ୍ୟାନ୍ ଦେଖିଲେ ସେଥିରେ ପାଞ୍ଚଟା ଯାକ ଚକା ନାହିଁ, କି ଅବସ୍ଥା ଭାବିଲେ। ଆଜ୍ଞା, ଏଇଠି ଯଦି ବନାଞ୍ଚଳର ଯେଉଁ କର୍ମଚାରୀମାନେ ଅଛନ୍ତି, ଯଦି ସେମାନେ ନିଜ ଗାଡ଼ିର ଚକା ଜାଗ୍ରତ କରିକି ରଖିପାରୁନାହାନ୍ତି, ତାହେଲେ ଆଙ୍କେ ସେ ଯେଉଁ ଜଙ୍ଗଲ କେମିତି ଜଗୁଥିବେ ଭାବନ୍ତୁ, ଆଙ୍କର ଆଗରୁ ନେଇ ପଳାଉଛନ୍ତି, ପଛ କେମିତି କାଟି ଦେଉଥିବେ ଭାବନ୍ତୁ, ହେ ପ୍ରଭୁ। ଆରେ ଭାଇ, ଆପଣ କ'ଣ ଭାବୁଛନ୍ତି ମୁଁ ତୁଚ୍ଛା ମିଛ କହୁଛି, କେଉଁ ଗ୍ୟାରେଜକୁ ନେଇଯାଇକି ପୁଣି ଆଙ୍କର ପୋଷ୍ଟର ଦେଖେଇ ଦେଉଛି? ନାଇଁ ବା, ସତରେ ଦେଖୁନାହାନ୍ତି, ତାଙ୍କେ ଯାଇକି ମାମୁଁ ଘରେ ଏଫଆଇଆର ଦେଇଛନ୍ତି। ଆଜ୍ଞା, ଆପଣ ଏଇନେ ମାତ୍ର ଭାବିବେ ଏ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନଙ୍କର ଏ ପିକଅପ୍ ଭ୍ୟାନ୍ କ'ଣ ହେବ? ଆପଣ ଏବେ କହିବେ ଚାନ୍ଦିନୀ ନେଇ ସେଠି ଥୋଇ ଦେଇଥିବ, ମୁଁ କାହିଁ ଥୋଇବି? ମୁଁ ନିଜ ଘର ରଖିଥିଲେ ତା ଉପରେ ବସିକି ମେଢ଼ ଦେଖିବାକୁ ଯାଇଥାନ୍ତି ନା ବା, ଏଇ ଯେଉଁ ଗାଡ଼ିରେ ନେଇକି କେନ୍ଦୁପତ୍ର ସେ ଲୋକ ଜଙ୍ଗଲରୁ ନେଇକି ଧାଇଁ ପଳାଉଥିଲେ, ଏମାନେ ତାକୁ ଜବତ କରିକି ନିଜ ଅତିଆରରେ ରଖିଥିଲେ, ହେଲେ ଅତିଆରରେ ରଖିଥିଲେ ଖାଲି ଗଣ୍ଡିଟା, ଗୋଡ଼ ପାଞ୍ଚଟା କିଏ ନେଇକି ଚାଲିଯାଇଛି? ହଉ ଭାଇ, ଯେତେବେଳେ ଏତେ ପାଲା ହେଇଛି, ତମେ ତ ନିଜକୁ ପୁଣି ପ୍ରୋଟେକ୍ସନ୍ ଦେବ ନା କି ନାହିଁ? ଭାଇ, ତମ ପ୍ରୋଟେକ୍ସନ୍ ଆମେ ବୁଝିଗଲୁ, ହେଇଠି ଆଉ ଗୋଟେ ଭାଇ ବି କହିଲେ CCTV ଜଲ୍ଦି ଲଗାନ୍ତୁ। ଆଉ ଜଙ୍ଗଲ ବନ ବିଭାଗ ଉପରେ ଲୋକଙ୍କର ଗୋଟେ ଆଗରୁ ଯେଉଁ ପ୍ରକାର ଥିଲା, ନା ଆମେ ଯଦି କେଉଁଠୁ ଗୋଟେ ଚୋରି କରିବୁ ନା ଆମକୁ ଫରେଷ୍ଟର ଦେଖିଦେବ, ଇଏ ବନ ବିଭାଗ ଉପରେ ସମ୍ପୂର୍ଣ୍ଣ ଆସ୍ଥା ତୁଟିଯିବ। ସେମାନେ ନିଜେ ହିଁ ରକ୍ଷକ ହୋଇ ଯଦି ଭକ୍ଷକ ହେବେ, ତାହେଲେ ଲୋକମାନଙ୍କର ଆସ୍ଥା ସରକାରୀ ଅଫିସରୁ ଆସ୍ତେ ଆସ୍ତେ ତୁଟିଯିବ, ତେଣୁ ସମସ୍ତେ ଯତ୍ନବାନ ହୁଅନ୍ତୁ। ଭାଇ, ଏ ନମ୍ବର ୱାନ୍ ବ୍ୟବସ୍ଥାକୁ ଟିକେ ବନ୍ଦ କରନ୍ତୁ। କ'ଣ ପାଇଁ କହିଲେ, ଆଜି ସିନା ଗାଡ଼ିର ଚକା ଯାଇଛି କେଇଟା ଟଙ୍କା, କାଲି ଯଦି ଆସିକି ଜଙ୍ଗଲରେ ନିଆଁ ଲଗେଇ ଦେଇ ପଳେଇବ ନା, କେତେ ଜୀବଜନ୍ତୁ ମରିଯିବେ ବୁଝିଲେ? ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ସବୁବେଳେ ପୁରା ଆଖିକୁ ଜାଗ୍ରତ କରି ଏମିତି ଏମିତି ରଖିକି ରଖନ୍ତୁ, କେଉଁ ପଟେ କିଏ ନେଇଯିବ କିଏ ଆକା ଜାଣିନାହାନ୍ତି, ଆପଣଙ୍କ ଘରୁ ଚକା ନେଇଯାଉଛନ୍ତି ଆଉ ଗଛ କ'ଣ? ଏ ତ ହେଉଛି ଆମର ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥାରେ ଅପବ୍ୟବସ୍ଥା ତ ଭରି ହେଇକି ଅଛି। ଗୋଟେ କଥାଟା ମୋତେ
ହସୁଛି। ମାତ୍ର ପୋଲିସ ଆଜ୍ଞାଙ୍କ ଘରୁ ଚୋରି ହଉଛି, ଆଉ ତାଙ୍କେ ଯାଇକି ପୋଲିସ ଆଜ୍ଞାଙ୍କ ଘରେ ଆଉ ଗୋଟେ କମ୍ପ୍ଲେନ୍ ଦଉଛନ୍ତି। ବାଃ ବଢିଆ।